ଦେଖନ୍ତୁ ପ୍ରଥମ ଖବର ଅକ୍ଟୋବର ଏକୋଇଶ ଅଠେଇଶରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅବଜ ଶୁଣାଣି କରିବାକୁ ହେବ ଆଗୁଆ ପଞ୍ଜିକରଣ ଅକ୍ଟୋବର ଏକୋଇଶ ଏବଂ ଅଠେଇଶରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅବଜ ଶୁଣାଣି ଅଠର ତାରିଖ ଅପରାହ୍ନ ଏଗାରଟାରୁ ଆଗୁଆ ଅନଲାଇନ୍ ପଞ୍ଜିକରଣ ଆରମ୍ଭ ହୋଇଛି ୟୁନିଟ୍ ପାଞ୍ଚ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅବଜ ପ୍ରକୋଷ୍ଠ ଠାରେ ମୁଖ୍ୟମନ୍ତ୍ରୀ ମହଞ୍ଚ ରମ୍ ମା ଆଜି ପଞ୍ଜୀକୃତ ହୋଇଥିବା ଲୋକଙ୍କ ଅବଜ ଶୁଣିବେ ଦିନକୁ ସର୍ବାଧିକ ଏକ ହଜାର ଲୋକ ପଞ୍ଜିକରଣ କରିପାରିବେ ପଞ୍ଜିକୃତ ହୋଇଥିବା ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କ ଅଭିଯୋଗ ଜଣାଇ ପାରିବେ ଏଥି ନିମନ୍ତେ ଆଗ୍ରହୀ ଜନସା ସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ଜରିଆରେ ପଞ୍ଜିକରଣ କରିପାରିବେ ଜନସାଧାରଣ ପଞ୍ଜୀକୃତ କାଗଜପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ସହ ଦର୍ଶାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବେ ଏହି ସମ୍ପର୍କରେ ଗୁରୁବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି তা সহ দেখুন লগু হব আয়ুষ্মান ভারত উপকৃত সাডে তিন কোটি লক্ষ ও লাগু হব আয়ুষ্মান ভারত যোজনা চলিত আর্থিক বর্ষার হি আমার কার্যকারী হব ওটিভি কু সূচনা স্বাস্থ্য মন্ত্রী মুকেশ মালিক মুখ্যমন্ত্রী মোহন মাঝীত নেতৃত্বাধীন নূয় সরকার আময়ুষ্মান ভারত যোজনা লাগুণ ঘোষণা করে সারছেন কেন্দ্র আয়ুষ্মান ভারত যোজনা ও রাজ্য নির্দেশক বন্ধু জন আর্য যোজনা মিলিত ভাবে গোটি কার্ড জারি হব আকলন অনুসারে উভয় যোজনা অধীন সাড়ে তিন কোটি লোক মিলব আয়ুষ্মান ভারত ভিড়ের সতুরি বর্ষর ঊর্ধ্ব ব্যক্তি মধ্যে স্বাস্থ্য বীমার সুবিধা পাইবে এবার রাসন কার্ড একাশ চালিয়েছে সরিয়া পরে সংখ্যক বয়স্ক এই স্বাস্থ্য বিমা উপকৃত তা স্পষ্ট হব মাত্র হসপিটাল লোক স্বাস্থ্য সুবিধা সারা হাজার অধিক অনুবন্ধিত হসপিটাল স্বাস্থ্য সেবা পাইপারে আর্থিক বর্ষ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଆଗକୁ ଖବର ଦେଖନ୍ତୁ ଅକ୍ଟୋବର ଅଧା ହେଲାଣି ମିଳିଲାନି ରାସନ ଓଜନ ମେସିନ ଗମକୁ ନେଇ ଦ୍ୱନ୍ଦ୍ୱରେ ଡିଲର ଚାଉଳ କିଣୁଛି ଗରିବ ଅକ୍ଟୋବର ମାସ ଅଧାରୁ ଅଧିକ ସରିଗଲାଣି ହେଲେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମିଳିଲାନି ଚଳିତ ମାଂଶ ସମେତ ଆସନ୍ତା ଦୁଇ ମାସ ମାଗଣା ରାସନ ଘରେ ଚାଉଳ ସରିଯାଇଥିବାରୁ ଗରିବ ଲୋକେ ନାହିଁ ନଥିବା ହୀନସ୍ଥା ହଉଛନ୍ତି ବାଧ୍ୟ ହୋଇ ପ୍ରତିଦିନ ମୂଲ୍ୟ ଲାଗି ରୋଜଗାର କରୁଥିବା ଅର୍ଥରୁ ଚାଉଳ କିଣି ପରିବାର ପେଟ ପୁରାଉଛନ୍ତି ଚାଉଳ କିଣିବାକୁ ପଡୁଥିବାରୁ ଆକାଶ ଛୁଇଁଥିବା ଡାଲି ତେଲ ଲୁଣ ପରିବା কি গৰীৱ পৰিৱাৰী অস্ভৱ হলনি পুৰী জিলাৰে ৰাজ্য খাদ্য সুৰক্ষা হিটাধিকাৰী জাতীয় খাদ্য সুৰক্ষা হিচিকাৰী এভৰি অৱস্থা উদ্বেগ বিষয় হৈছিল হেলে প্ৰশাসন কুম্ভকৰ্ণ নিৰ্দ্ৰ হৈছিল সপটে চৰকাৰ সমস্ত হিকাৰী চাউল গহম দে বুলি কৈছিলে এপৰ্যন্ত গহমত ডিলৰ পাখে পহি নথিব অসন্তোষ দেখা দেখিছে

আলোচনা কৰিবে চলিত বৰ্ষ ব্ৰিক্স সম্মিনীৰে প্ৰসংগ বৈদেশিক বাশ আৰু সুৰক্ষা লাগি বহু পক্ষবাদ মজবুত কৰিব বৈদেশিক মন্ত্ৰালয় পক্ষুচনা অনুসাৰে এই সম্মিনী নেতা মানুহ বিশ্বস্তৰীয় প্ৰসংগৰে আলোচনা কৰিব লাগি এক ভাল মঞ্চ প্ৰদান কৰিবমি আৰ্যুড়িকৰ অগ্ৰতি সম্পৰ্কে সমীক্ষা কৰাব সবু সদস্য ৰাষ্ট্ৰৰ মুখ্য ব্ৰিক্স সম্মি উপস্থিত ৰবে ব্ৰিক্স সম্মিনী ব্যতীত সঠাই উপস্থিত অন্য়েৰ প্ৰধানমন্ত্ৰী আৰু ৰাষ্ট্ৰপতি মোধী সাক্ষাৎ কৰাৰ কাৰ্যক্ৰম ରହିଛି ଚାଲନ୍ତୁ ଖବର ଅଛି ଆରମ୍ଭ ହେବାକୁ ଯାଉଛି ଦୀପାବଳି ସେଲ ଅଶୀ ପ୍ରତିଶତ ପର୍ଯ୍ୟନ୍ତ ରିହାତି ଫ୍ଲିପକାର୍ଟ ର ଦୀପାବଳି ସେଲ୍ ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଇ କମର୍ସ ପ୍ଲାଟଫର୍ମରେ ଏହି ସେଲ୍ ମାଇକ୍ରୋସାଇଟ୍ ଲାଇଭ୍ କରିଦେଇଛି କମ୍ପାନୀ ସେଲ୍ର ତାରିଖ ବି ଘୋଷଣା କରିସାରିଛି ଏହି ସେଲ ରେ ସ୍ମାର୍ଟଫୋନ୍ ଟୁ ନେଇ ଅନ୍ୟ ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତି ମିଳିବ ଫ୍ଲିପକାର୍ଟର ବିଗ ଦିଆଲିଶ ସେଲ୍ ଆରମ୍ଭ ଅକ୍ଟୋବର ଏକୋଇଶ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆଇ କାର୍ଡ ବ୍ୟବହାର କଲେ ଆଉ ଦଶ ପ୍ରତିଶତ ରିହାତି ମିଳିବ ସେଲ ରେ ଆଇଫୋନ୍ ସାମସଙ୍ଗ ଭିବୋ ଏବଂ ବିଭିନ୍ନ ବ୍ରାଣ୍ଡ ଫୋନ୍ ଉପରେ ଆକର୍ଷଣୀୟ ଅଫର ମିଳିଯିବ তানী অফৰ কু কৌশি খুলা কৰি নাহে সামগ্ৰী উপহি ঘৰ আৰু ৰোষ ঘৰৰ আৱশ্যক সামগ্ৰী উপহ যদি আপোনালোক গাজেট কিনিবিহী মিলিব এই শ্ৰেণী আপোনাৰ কামেৰা্মাৰ্ট ৱা চাৰ্জৰ আদি কিন্তু এই আপোনাৰ মেচিন আৰু এ চি আদি কু শাৰে কি পাৰিব চেল ৰে এই সব সামগ্ৰী উপায় বমফ ডিছকাউণ্ট মিলিব ଆଗକୁ ବର୍ଷାକୁ ନେଇ ଏକ ଅପଡ଼େଟ୍ ଦେଖନ୍ତୁ ଆଜି ହେବ ପ୍ରବଳ ବର୍ଷା ଚଉଦ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ବର୍ଷାକୁ ନେଇ ଚଉଦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଆଜି ପାଇଁ ଚଉଦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ଜିଲ୍ଲାରେ ବର୍ଷା ହେବାର ରହୁଛି ସବୁଠୁ ଅଧିକ ସମ୍ଭାବନା ରାଜ୍ୟରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ ଦୁଇ ଦିନ ଭିତରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ বিভাগ সেইপৰি দেখা গলে গুৰুবাৰ অপৰাহৰে ৰাজধানী ভুৱনেশ্বৰৰে খৰা চাংকু বৰ্ষা হৈছিল হঠাৎ আকাশৰে কলা আছিল আৰু বৰ্ষা হৈছিল হলে সেইটো আশ্চৰ্যকৰ কথা যে একাংৰে খৰা বৰ্ষা হওক কিছু সময় লক্ষ্য ভাবিছিলে সগে সঙে বৰ্ষা ছাডিবলৈ অনেক সময় ধৰি এপৰি খৰা বছা হৈছিল যে বহুত সমস্যা দেখাইছিল বিভিন্ন স্থানলৈ বাইক চালক অপেক্ষা কৰিলে সপটে কিন্তু পূৰা ভুবনেশ্বৰ চহৰটা ভিজাও বৰ্ষা ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ ଶ୍ରୀମନ୍ଦିରକୁ ପାଞ୍ଚ କୋଟି ଦାନ କଲେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପାଞ୍ଚ କୋଟି ଟଙ୍କା ଦାନ କରିଛନ୍ତି ଜଣେ ଶ୍ରଦ୍ଧାଳୁ ଜଣେ ବଦାନ୍ୟ ଶ୍ରଦ୍ଧାଳୁ ଏହି ଅର୍ଥକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରଦାନ କରିଥିବା ସୂଚନା ମିଳିଛି ଶ୍ରଦ୍ଧାଳୁଙ୍କ ପ୍ରକୃତ ପରିଚୟ ମିଳିପାରି ନାହିଁ তা সহ দেখুন প্রত্যেকের বেরোজগারী মিলব পঁয়ত্রিশশো টাকা আপনার পাখু আসি কি এভাবে মেসেজ আজর আধুনিক যুগের প্রায় হাতের নিশ্চয় হার বিশ্বের বড়ি মধ্যে ভারতের হার উপর মুহ রয়েছে সরকারি বা বেসরকারি চাকরি খন্ডিয়া প্রতিযোগিতা লাগি রয়েছে এর ফাইদা কিছু অসাধু ব্যক্তি সারা দেশের মেসেজ প্রতিটি মোবাইল ভাইরাল হওয়া উল্লেখ রয়েছে কেন্দ্র সরকার বেৰোজগাৰী ভা দে যাওঁ প্ৰত্যাসেৰে বেৰোজগাৰ থকা ব্যক্তি পঁত্ৰিশ টকা লেখা মিলিব এই যোজনাৰ শুভাৰম্ভ হৈচাৰি বুলি মেছেজ ৰে উল্লেখ ৰস্ত বুলি জনা পঢ়িছে পি আই বিেক অনুসৰি ভাইৰাল মেছেজ উল্লেখ ৰজগাৰ ভা যোজনা বেৰোজগাৰ যুৱ বৰ্গ প্ৰত্যাস পঁত্ৰিশ টকা দে ভাইৰাল পৰ্ট সৈতে লিংক মানে কৰাইচ ৰে পঞ্জীকৰণ কৰিব উল্লেখ ৰ মেছেজ ৰে মেছেজ ৰে উল্লেখ ৰধানমন্ত্ৰী বেৰোজগাৰ ভা যোজনা দুহাৰ ଚବିଶ ପାଇଁ ପଞ୍ଜିକରଣ ଆରମ୍ଭ ହୋଇସାରିଛି ଏହି ଯୋଜନାରେ ସାମିଲ ହେବାକୁ ଥିବା ଯୁବବର୍ଗଙ୍କୁ ପ୍ରତି ମାସରେ ପଇଁତିରିଶ ଶହ ଟଙ୍କା ଦିଆଯିବ ତେବେ ଲିଙ୍କକୁ କ୍ଲିକ କରି ସର୍ବିଶେଷ ତଥ୍ୟ ଦିଅନ୍ତୁ ବୋଲି ଉଲ୍ଲେଖ ରହିଛି ତେବେ ଆମ ତରଫରୁ ଆପଣଙ୍କୁ ଛୋଟିଆ ଅଣ୍ଡର ଦଉଛି କି ଆପଣଙ୍କ ପାଖକୁ ଏଭଳି ମେସେଜ ଆସିଲେ ଆପଣ ମାନେ ଇଗନୋର କରନ୍ତୁ କାହିଁକିନା ଆପଣ ମାନେ ଏସବୁ ଲିଙ୍କ ରେ କ୍ଲିକ କଲେ ଆପଣଙ୍କ ଟଙ୍କା କଟିଯିବାର ସମ୍ଭାବନା ମଧ୍ୟ ରହିଛି ପରବର୍ତ୍ତୀ ଖବର ଦେଖନ୍ତୁ ଅଣପଞ୍ଜୀକୃତ ହବିଷ୍ୟାଳୁଙ୍କୁ ଥଇଥାନ ପ୍ରଶାସନଙ୍କ ହସ୍ତକ୍ଷେପ ଉପରେ ବୃନ୍ଦାବତୀ ନିବାସରେ ରହିବା ବ୍ୟବସ୍ଥା ପ୍ରଶାସନର ହସ୍ତକ୍ଷେକ୍ଷପରେ ହବିଷ୍ୟାଳୁଙ୍କୁ ମିଳିଲା শিবির জেলাপাল সিদ্ধাশেখর স্বাই নিজে শিবিরে পৌঁছি ব্রতধারী মা মানু থইথানি আশ্বাস দিয়েছেন বৃন্দাবতী নসে রাখস্থা করাইছি বিধায়ক জয়ন্ত ষডঙ্গী উদ্বেগ পরে নিজে জেলাপাল সিদ্ধাশেখর স্বাই যাই হবিশাণুক ভেটছেন গুরুবার পঞ্জিকরণ করশাসন পক্ষ আয়োজিত শিবিরে ব্রতধারী রাযাই ন ফলরে ব্রতধারী প্রবল অসন্তোষ দেখাও মিছিল রাত্রসারা শিবির বাহে থা কাকরের রাতসারা পড়ে রয়েছে এবে মিছি বৃন্দাবতী শিবিরের স্থান তা সহ দেখ

ଔଷଧ ପଠାଯାଇଛି ମନ୍ତ୍ରଣାଳୟ ଆହୁରି କହିଛି ଖୁବଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ ମାନବୀୟ ସହାୟତା ମଧ୍ୟ ପଠାଯିବା ଆଉ ତୃତୀୟ ପଞ୍ଚ ତୃତୀୟ ପର୍ଯ୍ୟାୟ ଆସନ୍ତା ସପ୍ତାହରେ ପଠାଯିବା ନେଇ ଆଶା ରହିଛି আগ খবর দেখুন ওডিয়া অভিনেতা বুদ্ধাদিত্য মহতি না থানার এফআইআর দেলা রাজ্য ছাত্র কংগ্রেস ওডিয়া অভিনেতা বুদ্ধাদিত্য না থানার এতলা বুদ্ধাদিত্য না ক্যাপিটাল থানার এতলা দে ছাত্র কংগ্রেস রাহুল গান্ধী সোশিয়াল কিছু পোস্ট করে অভিনেতা বুদ্ধাদিত্য মহতি যার প্রবাদে ছাত্র কংগ্রেস পক্ষর পক্ষে এতলা দিয়াছি নিজ ফেসবুক পোস্টে বুদ্ধাদিত্য লেখেলে বিষ্ণ বাবা সিদ্দিকি মর্ডর কলাপরে এবার ওয়েস ইউ রাহুল গান্ধী পাড়ি এই পোস্ট সোশিয়া মিডিয়ার মধ্যে চর্চা সৃষ্টি হয়েছিল এভি মন্তব্যে ওিশা ছাত্র କଂଗ୍ରେସ ସ୍ଥାନରେ ଅଭିଯୋଗ କରିବା ସହିତ ତୁରନ୍ତ ବୁଧାୟିତଙ୍କୁ ଗିରଫ ପାଇଁ ଦାବି କରିଛି ତା ସହିତ ଏକ ବଡ ଖବର ଦେଖନ୍ତୁ ଓଡ଼ିଶାରେ ଏକ ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ ଓଡ଼ିଶାରେ ଆଉ ଏକ ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଦୁଇଦିନିଆ ନିବେଶ ସମ୍ମିଳନୀରେ ଘୋଷଣା କରିଛନ୍ତି ବେଦାନ୍ତ ଅଧ୍ୟକ୍ଷ ଅନୀଲ ଅଗ୍ରୱାଲ ଗ୍ରୀନ୍ ଆଲୁମିନିୟମ୍ ଉତ୍ପାଦନ ପାଇଁ ଛଅଟି ଏମ୍ଟି ପିଏ ଆଲୁମିନିୟମ୍ ରିଫାଇନ୍ ଏବଂ ତିନୋଟି ଏମ୍ପିଟି ଆଲୁମିନିୟମ୍ ପ୍ଲାଣ୍ଟ ପ୍ରତିଷ୍ଠା ବେଦାନ୍ତ କରିବ ବୋଲି ସୂଚନା ରହିଛି ମୁଖ୍ୟମନ୍ତ୍ରୀ ମହନ ଚରଣ ମାଝି ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛି ଛନ୍ତି ଯେ ମୁମ୍ବାଇଠାରେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନୀଲ ଅଗ୍ରୱାଲଙ୍କୁ ସାକ୍ଷାତ କରି ରାଜ୍ୟରେ ବେଦାନ୍ତ ଆଲୁମିନିୟମର ସମ୍ପ୍ରସାରଣ ଏବଂ ନିବେଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ରାଜ୍ୟରେ ବହୁତ ଶୀଘ୍ର ଉତ୍କର୍ଷ ଓଡ଼ିଆ ସମ୍ମିଳନୀ ଆୟୋଜନ କରାଯିବ ନିବେଶ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୂର୍ବତ ବିକାଶର କେନ୍ଦ୍ରବିନ୍ଦୁ ସାଜିବ ପରବର୍ତ୍ତୀ ଖବର ଦେଖନ୍ତୁ ଜଳ ଅଭାବରୁ ଜମି ଫାଟିକି ଆ କରିଛି ଉଜଡିବାକୁ ବସିଛି ଏକର ଏକର ଧାନ ଫସଲ ବର୍ଷା ନାହିଁ ଜମି ଫାଟି ଆ କରିଛି ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ଆସୁଯିବା ସେ ନେଇ ଚିନ୍ତାରେ ଖଲିଗଟ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ମରୁଡ଼ି ଆଶଙ୍କା ଜଳ ଅଭାବରୁ ଜମି ଫାଟି ଆ କରିଛି ଉଜଡିବାକୁ ବସିଛି ଏକର ଏକର ଧାନ ଫସଲ ମରୁଡ଼ି ଆଶଙ୍କା ଚିନ୍ତାରେ ଚାଷୀ ବର୍ଷା ଦିନ ସରିବାକୁ ବସିଲାଣି ହେଲେ ଜଳ ଅଭାବ ଯୋଗୁଁ କୂଅ ପୋଖରୀ ଶୁଖିଲା ପଡିବା ସହିତ ଚାଷ ନଷ୍ଟ ହେବା ବସି ଏକର ଏକର ଧାନ ଫସଲ ପାଣି ଅଭାବରୁ ପଡିଗଲାଣି ଦୀର୍ଘ স হল গঞ্জাম জেলা খলিকট অঞ্চলের বর্ষার দেখা নাই নির্মাণ হয়ে বোরিং মধ্য অচল পড়ছে পোখরী ও গড়িয়ার স্বল্প পাড়ি কিপর বিকাইবে সেই মোটর সাহায্য লড়ি চাষী কারণ এই পঞ্চায়েতের চাষ কাম কেবল বর্ষা জল উপরে নির্ভর করে বর্ষা নহা কারণ ফসল পড়ি নষ্ট হওয়া সহ জমি ফাটিকি আছে বিভিন্ন স্থানু ধান করজ করে চাষি ঋণ কিভাবে শুঝবে সেই চিন্তায় পড়ছে তবে সরকারি সহায়তা ও কৃষি ঋণ ছাড় দাবি করেছেন চাষী খবর দেখুন দিল্লি বায়ু প্রদূষণর স্থিতি গম্ভীর একু আই পাখাপাখি তিনশো চরম সীমায় দিল্লি বায়ু প্রদূষণ শীত আরম্ভ হধানী বিষাক্ত বায়ু চিন্তা বড়াইলা গত দিন হব দিল্লি একু আই স্তর দ্রুতগতি বড়ি চালি দিল্লি এনসিআর কিছু অঞ্চলের একু আই তিনশো অতিক্রম করছে ক্রমাগত ভাবে বায়ু প্রদূষণ বড়ি চাল দিল্লি এনসিআর রুতা লোক নিজের স্বাস্থ্য চিন্তা ঘারি সদ্যতম তথ্য অনুসারে অক্টোবর অঠরের দিল্লি হারাহি একু আই দুইশো তেয়ানবে মপা যাই যা কি খারাপ বর্গের আসুছে অজিৰপুৰ আনন্দ বিহাৰ অলিপুৰ বৱানা বুৰাডি ক্ৰিচিং ভৰি কেক অঞ্চলৰ একুৱাই অতি খৰাব বৰ্গৰে পহি যায় প্ৰদূষণ স্থিতি দিল্লী চৰকাৰ জৰুৰীকালীন বৈঠক কৰে দিল্লী পৰিৱেশ মন্ত্ৰী গোপালয় এমচিডি পিডব্লু ডি পিচি পৰিৱেশ পৰিবহন ট্ৰাফিক পুলিচ আৰু অন্য় বিভাগ সৈতে মুখ্য বৈঠকৰে অধ্যক্ষ কৰে গ্ৰীন ৱাৰ্ণৰুম মাধ্যমেৰে তেৰ টে মানজৰ ৰখিবলৈ ৰণনীতি প্ৰস্তুত কৰা

ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ତ ଦର୍ଶକ ବନ୍ଧୁ ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ କାହିଁକିନା ଆପଣଙ୍କର ସେ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ ତ ବାସ୍ ଆଜି ପାଇଁ ଏତିକି ଏଇଟ୍ ରହିଲି ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି